ନମସ୍କାର, ମୁଁ ଜୟନ୍ତୀ ନାୟକ। ମୁଁ ତିଆରି କରୁଥିବା ଚଣା ତରକାରୀ ଆଉ ଇଟିଲି ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣ ଶେଷ ଯାଏ ଦେଖିବେ ଆଉ ମୋ ହାତ ତିଆରି ରୋଷେଇଟି ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର, ଆସନ୍ତୁ ଦେଖିବା। ଆସନ୍ତୁ ଦେଖିବା ମୋ ମମିର ହାତ ତିଆରି ଚଣା ତରକାରୀ, ଅର୍ ଆପଣମାନେ ଛୋଲେ ବି କହିପାରିବେ ଓଡ଼ିଆ ଷ୍ଟାଇଲ୍। ଫାଷ୍ଟ ଚଣାକୁ ଭଲସେ ଧୁଆ ହେଇଗଲା। ଗୋଟେ ବି ଚଣା ଯେମିତି ବାକି ରହି ନଯାଉ ସେଥିପ୍ରତି ବିଶେଷ ଧ୍ୟାନ ଦିଆଗଲା, ନହେଲେ ବିଚାରାଟା ଲୋନଲି ଫିଲ୍ କରିଥାନ୍ତା। ନେକ୍ସଟ ମମିର ଇଚ୍ଛା ଅନୁସାରେ ଲୁଣ ପଡ଼ିଗଲା। ଲୁଣ ପରେ ହଳଦିଆ ହଳଦିଆ ହଳଦୀ ପଡ଼ିଗଲା। ଲାଷ୍ଟରେ ପାଣି ପକେଇକି କୁକରର ପେଟ ଫୁଲ୍ କରାଗଲା, କାଳେ ଚଣା ଗୁଡ଼ାଙ୍କୁ ଶୋଷ ଲାଗିବ ବାଟରେ, ସେଥିପାଇଁ। ମମି ଟିକେ ହାତ ମାରିକି ଚଣାକୁ ପାଣିରେ ଡୁବେଇ ଦେଲା। ପାଣି ଦିଆ ସରିଲା ପରେ ଢାଙ୍କୁଣୀକୁ ଭଲସେ ଦେଇକି ଗ୍ୟାସ୍ ଉପରେ ବସେଇ ଦିଆଗଲା କୁକରକୁ। ଏବେ ଚାଲନ୍ତୁ ଦେଖିବା ଓଦା ମସଲା ପାଇଁ କ'ଣ କ'ଣ ଦରକାର। କାଳେ ଆପଣମାନେ ଜାଣିପାରୁନଥିବେ, ମୁଁ କହିଦେଉଛି। ହ୍ୱାଇଟ୍ ହ୍ୱାଇଟ୍ଟା ହେଉଛି ନଡ଼ିଆ, ତାପରେ ଅଳେଇଚ, ଅଳେଇଚ ପରେ କିଛିଟା ଡାଲଚିନି, ତାପରେ ଜିରା। ସେଇ ଓଦା ମସଲା ପାଇଁ ଏବେ କଟା ଚାଲିଛି ପିଆଜ। ମମି ପିଆଜ ଗୁଡ଼ାକୁ ଭଲସେ କୁଚକୁଚ କରି କାଟି ପ୍ଲେଟ୍କୁ ଛାଟୁଛି। କିଛିଟା ପିଆଜ କାଟିଲା ପରେ ଟମାଟର କାଟିବା ଟାଇମ୍ ଆସିଗଲା। ଟମାଟୋ ବି ପିଆଜ ପରି କଟି ଚାଲିଛି। କିଛିଟା ରସୁଣକୁ ମଧ୍ୟ ତା ପ୍ୟାଣ୍ଟ ସାର୍ଟ ଖୋଲିକି ପକା ହେଲା। ସେଇ ସବୁ ଜିନିଷକୁ ଏବେ ବିଦ୍ୟୁତ ଚକି, I mean ଗ୍ରାଇଣ୍ଡରରେ ପକେଇକି ଗ୍ରାଇଣ୍ଡିଙ୍ଗ କରାଗଲା। ଗ୍ରାଇଣ୍ଡିଙ୍ଗ କରିକି ଜଷ୍ଟ ଦେଖିଲା ବେଳକୁ ମମିର ମନ ପଡ଼ିଲା, ଆରେ ହେଇ, ଅଦା ପକାଇବାକୁ ଭୁଲି ଯାଇଛି। ହେଇଯାଇଥିବା ପେଷ୍ଟର କନସିଷ୍ଟେନ୍ସି ମ୍ୟାଚ୍ କରିବାକୁ ଅଦାକୁ ଟିକେ ଛେଚା ହେଲା। ଅଦାର ବି ବେଳ ଖରାପ, ଷ୍ଟାର୍ଟିଂରୁ ପଡ଼ିଯାଇଥିଲେ ଏମିତି ଛେଚା ଖାଇନଥାନ୍ତା। ଆଉ ଏବେ ବହେ ଛେଚା ଖାଇଥିବା ଅଦାକୁ ନେଇକି ପୁରୁଣା ପେଷ୍ଟରେ ଫୋପାଡ଼ିକି ମରା ହେଲା। ପୁଣି ଆଉ ଥରେ ଗ୍ରାଇଣ୍ଡରକୁ ଘୁଁ ଘୁଁ କରି ଏବେ ଆମ ମସଲା ପେଷ୍ଟଟା ରେଡ଼ି। ପୁଣି କଟାକଟି ପ୍ରୋଗ୍ରାମ ଷ୍ଟାର୍ଟ। ଏବେ ଆସିଲା ସବୁ ତରକାରୀରେ କମ୍ପଲସରି ଆଳୁର ପାଳି। ମମି ଭୁସଭାସ କରି ଆଳୁ ଗୁଡ଼ାକୁ ଛୋଟ ଛୋଟ କରି କାଟି ଚାଲିଥିଲା। ଚଣା ଯେତିକି ନିଆଯାଇଛି ସେଇ ଅନୁସାରେ ଆଳୁ ରହିବା ଦରକାର। ଦେଖନ୍ତୁ ଆଳୁ ଗୁଡ଼ାକ କେମିତି ସୁନା ପିଲା ଭଳିଆ ହାଣ୍ଡିରେ ବସିଛନ୍ତି। ନେକ୍ସଟ ଏବେ ଆଳୁ ସିଫ୍ଟେଡ୍ ଟୁ କୁକର ୱିଥ୍ ପାଣି। କୁକର ଢାଙ୍କୁଣୀ ଦେଇକି ଆଳୁକୁ ବି ସିଝା ହେବାକୁ ଛାଡ଼ି ଦିଆଗଲା। ସୋ ଆମର ଚଣା ସିଝିକି ପୁରା ରେଡ଼ି, ପୁରା ହଳଦିଆ ହଳଦିଆ ଜଣ୍ଡିସ୍ ହେଲା ଭଳିଆ ଦେଖାଯାଉଛି। ଷ୍ଟାର୍ଟ ହେଲା ଏବେ ମେନ୍ ପ୍ରୋସେସ୍। କରେଇରେ ତେଲ ଢଳା ହେଇଗଲା। ଏବେ ପଡ଼ିଗଲା ଅଳ୍ପ ଚିନି। ଚିନି ପଡ଼ିଗଲେ କାଳେ ଟିକେ ଭଲ କଲର୍ ଆସେ ବୋଲି ଶୁଣିଛି, ଦେଖାଯାଉ କ'ଣ ହେଉଛି। ଚିନି ପରେ ପଡ଼ିଲା ତେଜପତ୍ର, ଓ ସରି, ତେଜପତ୍ର। ଗରମ ତେଲରେ ପଡ଼ିଲା ମାତ୍ରକେ ଖାଲି ଛାଟି ପିଟି। ଦେଖନ୍ତୁ ସ୍ଲୋ ମୋସନ୍ ଛାଟି ପିଟି। ଦେନ୍ ପଡ଼ିଗଲା ହଳଦୀ ଗୁଣ୍ଡ। ହଳଦୀ ଟିକେ ନ ପଡ଼ିଲେ ହାତ ଗୁଡ଼ା ହଳଦିଆ ହଳଦିଆ କେମିତି ଦେଖାଯିବ? ଆଫ୍ଟର that grind ହେଇଥିବା ପେଷ୍ଟ ପଡ଼ିଗଲା। ପେଷ୍ଟ ଗୁଡ଼ା ଗରମ ତେଲରେ ପଡ଼ୁ ପଡ଼ୁ ଯେଉଁ ରେଟ୍ରେ ପୁଡ଼ ପୁଡ଼ ହେଲା, ଓଫ, ମଜା ଆସିଗଲା। ଟୋଟାଲ ଉପରେ ପେଷ୍ଟଟା ଜାରରୁ ନ ବାହାରିବା ଯାଏଁ ମମି ହାତ ମାରି ମାରି ଜାରରୁ ବାହାର କରି ଚାଲିଲା ପେଷ୍ଟଟାକୁ। ମସଲା ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ପଡ଼ିଗଲା ପରେ ଏବେ ଘଣ୍ଟା ଘଣ୍ଟି ଟାଇମ୍ ଷ୍ଟାର୍ଟ। ଭିଡ଼ିଓଟା ଟିକେ ମଜା ଲାଗିବ ବୋଲି ଟିକେ ସ୍ଲୋ ମୋସନ୍ କରାହେଇଯାଇଛି। ମସଲା ଗୁଡ଼ା କେମିତି ଥୁଲ ଥୁଲ ହେଉଛନ୍ତି, ପୁରା ଫେଣ ବାହାରିଗଲାଣି ତାଙ୍କର। ୟା ଭିତରେ ଆଳୁ ସିଝିକି ଅଲ୍ ସେଟ୍, ତା ଭିତରେ ଘଣ୍ଟା ଘଣ୍ଟି ବି ଚାଲୁ ରହିଛି। ମସଲାକୁ ଯେତେ ଘାଣ୍ଟିଲେ ସେତେ ଭଲ, ସୋ that କଞ୍ଚା ଅଂଶ ଜମା ରହିବନି। ମମି କେତେବେଳେ ଘାଣ୍ଟୁଛି ତ କେତେବେଳେ ଫେଣ୍ଟୁଛି, ହାତ ପୁରା କଣ୍ଟିନ୍ୟୁସ୍ ଚାଲିଛି ତାର। ଏମିତି ଘାଣ୍ଟିଲେ କଞ୍ଚା ଅଂଶର ବଂଶ ପୁରା ନିପାତି ହେଇଯିବ। ଘଣ୍ଟା ଖାଇକି ମସଲା ଗୁଡ଼ା ଛେପ ପକେଇଲେଣି। ଏବେ ମମି ତା ମନ ଅନୁସାରେ ଲୁଣ ପକେଇଦେଲା। ସେପଟେ ସିଝା ଆଳୁ ଅନବକ୍ସ ବି ହେଇଗଲା। ଆଳୁକୁ ନେଇକି ଚଣା ଉପରେ ଲଦି ଦିଆଗଲା। ଚଣା ଏବେ ଆଳୁର ବୋଝ ଶୋଉଛି। ସିଆଡ଼େ ମସଲା ତାର ଫୁଟ ଫୁଟ ହେଇ ଫୁଟିଲାଣି, ଇଆଡ଼େ ଗରମ ବାମ୍ଫ ବି ବାହାରିଲାଣି। ଏବେ ଫାଇନାଲ୍ ଘଣ୍ଟା ଘଣ୍ଟି ହେଇଗଲା ମସଲାକୁ। ମସଲା ବି କହିଲାଣି, ଏବେ ପୁରା ମୁଁ ରେଡ଼ି। ସମୟ ଆସିଗଲା ଏବେ ସଙ୍ଗମର, ମସଲା ସହିତ ଆଳୁ ଆଉ ଚଣାର। ଆଉ ହଁ, ତସଲାରେ ଥିବା ସିଝା ଜିନିଷ ଗୁଡ଼ା ବି ଷ୍ଟୋଭରେ ବସି ଗରମ ହେଉଛି। ତରକାରୀ ବି ସେଇଥିରେ ହେବ। ମମିର ଚେଷ୍ଟା ଚାଲିଛି ଯେମିତି କରେଇରୁ ସବୁ ମସଲା ଗୁଡ଼ାକ ବାହାରିଯିବ। ହଁ, ପ୍ରାୟ ଲାଗିଲାଣି, ସବୁ ମସଲା ବାହାରି ଆସିଲାଣି, କରେଇ ବି ଫାଙ୍କା ଫାଙ୍କା ଦେଖାହେଲାଣି। ଏବେ ସବୁ ଜିନିଷକୁ ଭଲସେ ଗୋଳେଇ ଗାଳେଇ ପରସ୍ପର ସହ ବନ୍ଧୁତା କରାହେଇଗଲା। ଏଥିରୁ କ'ଣ ଶିଖିଲ ପିଲାମାନେ? ପରସ୍ପର ସହ ମିଳିମିଶି ରହିଲେ ବହୁତ ଭଲ। ମମି ତାର ମଝିରେ ଚୁପକିନା ଆଙ୍ଗୁଳି ମାରି ଲୁଣ ଚେକ୍ କରିଦେଇଛି। ତାପରେ ସେ ଗୋଳା ଗୋଳି ଚାଲୁ ରହିଛି ଆଉ ସିଝିଛି କି ନାହିଁ ଚେକ୍ ହେଉଛି। ଆଉ ଏବେ ଯାଏଁ ଯାହା ଦେଖା ହେଉଛି ଭଲ ତ ଲାଗୁଛି, ଦେଖାଯାଉ। ଏ ଯେତିକି ହେଲା ହେଲା, ଏବେ ପାଣି ଢାଳି ଦିଅ। ପାଣି ଟିକେ ଅଧିକା ଢାଳିଲେ ଭଲ, କଜ୍ ଚଣା ଗୁଡ଼ାକ ପାଣି ସୋକ୍ କରିନିଏ। ଏସ୍, ପୁଣି ସେଇ ଗୋଳା ଗୋଳି ଘଣ୍ଟା ଚକଡ଼ା, ପୁରା ଗୋଳିଆ ହେଇଗଲାଣି। ଚଣା ଗୁଡ଼ାକ ଆଉ ଆଳୁ ଗୁଡ଼ାକ ଖାଲି ଉଛୁଳୁଛନ୍ତି। ଓହୋ, ଯାହା ହଉ, ଫାଇନାଲି ତାଙ୍କ ପାଟି ବନ୍ଦ କରା ହେଇଗଲା ଢାଙ୍କୁଣୀରେ। ଆଉ କିଛି ଟାଇମ୍ ତାଙ୍କୁ ସେମିତି ଗ୍ୟାସ୍ରେ ଗରମ ହେବାକୁ ଛଡ଼ା ହେଇଗଲା। Now it's time for some ଛୁଙ୍କ, ମିଟ୍ ମସଲା ଛୁଙ୍କ। ମିଟ୍ ମସଲାକୁ ହାଲକା ତେଲରେ ପକେଇକି ଟିକେ ଖଡ଼ ଖାଡ଼ କରିକି ତରକାରୀ ଉପରେ ଢାଳି ଦିଆହେଲା। ଢାଳିଲା ପରେ କେମିତି ପଙ୍କରେ ପଦ୍ମ ଫୁଟିଲା ପରି ଦିଶୁଛି ମସଲାଟା। ଗୁଣ୍ଡ ମସଲା ଛୁଙ୍କକୁ ତରକାରୀରେ ପୁରାପୁରି ମିଶାଇବା ପାଇଁ ଘାଣ୍ଟି ଦିଆଗଲା ଭଲସେ। ଏବେ ତରକାରୀର ଶୋଭା ଆଉ ଟିକେ ବଢ଼େଇବା ପାଇଁ କସ୍ତୁରୀ ମେଥିକୁ ଡକା ହେଲା। ମେଥିକୁ ରାଉଣ୍ଡ ରାଉଣ୍ଡ କରିକି ଛିଞ୍ଚା ହେଇଗଲା। ଯାହା ବି ପକାଅ, ଖାଲି ଗୋଳାଅ, ଗୋଳେଇ ଗୋଳେଇ ତାକୁ ପୁରା ଗୋଳମାଳ କରିଦିଅ। ଲାଷ୍ଟରେ ଏଣ୍ଟ୍ରି କଲା ଗରମ ମସଲା, ଯେଉଁଟା ଆକ୍ଚୁଆଲିରେ ଗରମ ନୁହେଁ, କିନ୍ତୁ ନାଁ ତାର ଗରମ ମସଲା। ଗରମ ମସଲାକୁ ବି ଭଲସେ ତରକାରୀ ସହିତ ଫେଣ୍ଟା ହେଇଗଲା। ଆଉ କ'ଣ, ଫାଇନାଲି ଏତେ କଷ୍ଟ ପରେ ଆମ ଚଣା ତରକାରୀ is all done and set. ଗରମ ଗରମ ବାଉଲରେ କଢ଼ା ହେଇଗଲା। ବିଶ୍ୱାସ କରନ୍ତୁ କି ନ କରନ୍ତୁ, କି ବାସ୍ନା! ଓହ, ଆଉ ଟେଷ୍ଟ ବିଷୟରେ କ'ଣ କହିବି, ପୁରା ଲାଜବାବ। କାଶ ଆପଣମାନେ ବି ଖାଇପାରିଥାନ୍ତେ, ତାପରେ ଜାଣିଥାନ୍ତେ କି ମଜା। ପିଠା ସହ ଏଇଭଳି ତରକାରୀ ମିଳିଗଲେ ଲୋକ ଖାଇ ଖାଇ ବାଥରୁମ୍ ଖରାପ କରିଦେବେ। ରୁହନ୍ତୁ ରୁହନ୍ତୁ, ଭିଡ଼ିଓ ସରିନି। ଖାଲି ତରକାରୀ କ'ଣ ଗୋଟେ ଖାଇବ ମ, ଟିକେ ପିଠା ଥିଲେ ମଜା ନା ଆଉ, ସେ ପୁଣି ଇଟଲି ପିଠା। ତ ଏବେ ଇଟଲି ହାଣ୍ଡିରେ ପାଣି ବଏଲ୍ ହେଉଛି। ପୁରା ଉବୁଟୁବୁ ଫୁଟିବା ଦରକାର ପାଣିଟା। ତାପରେ ଇଟଲି ଛାଞ୍ଚ ଟିକେ ତେଲ ମାଲିସ କରିକି ସିମ୍ପଲ୍ ବିରି ଚାଉଳ ମିକ୍ସଚରକୁ ଇଟଲି ଟ୍ରେରେ ଇଭିନଲି ପକା ହେଇଗଲା। ଖାଲ ଗୁଡ଼ାକ ଠିକ୍ସେ ଭରିଗଲା ପରେ ଟ୍ରେ ଗୁଡ଼ାକୁ ୱାନ୍ ବାଇ ୱାନ୍ ଥାକ କରିକି ହାଣ୍ଡିରେ ସାଇଜରେ ରଖା ହେଇଗଲା। ଢାଙ୍କୁଣୀ ଦେଇକି ପିଠା କୁକ୍ ହେବା ପାଇଁ ୱେଟ୍ କରିବା। ଏବେ ନରମ ନରମ ଆଉ ଗରମ ଗରମ ପିଠା ହେଇଗଲା ପରେ ତାକୁ ସାଇତିକି ଥାଳିରେ କାଢ଼ି ଦିଆହେଲା। ଓଫ୍, କି ସଫ୍ଟ ପିଠା! ସଫ୍ଟ ସଫ୍ଟ ସ୍ପଞ୍ଜି ସ୍ପଞ୍ଜି ଇଟଲି ହେଇଛି ଦେଖନ୍ତୁ। ଏଇଭଳିଆ ପିଠା ହେଲେ ନ ଖାଇବା ଲୋକ ବି ଖାଇକି ଯିବେ।